ସମସ୍ତଙ୍କୁ ପିତା ପୁତ୍ର ପବିତ୍ର ଆତ୍ମା ତ୍ରିଗୁଣ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ୍। ମୁଁ ଜେମ୍ସ ମାର୍ଟିନ, ୱେଲକମ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଜେମ୍ସ ମୁକୁନ୍ଦ ଆପୋଲୋଜେଟିକ୍ସ ମିନିଷ୍ଟ୍ରି। ପ୍ରିୟପ୍ରମୁଖ ଲୋକମାନେ, ଏକ ନୂତନ ଭ୍ରାନ୍ତ ଶିକ୍ଷା ବୋଲି କହିପାରିବି। କିଛି ଦିନ ତଳେ ଦୁଇଟି ଭାଇ ମୋତେ ମିଶି କହିଲେ ଯେ ଭାଇ, ଏ ପ୍ରକାର ଗୋଟେ ଶିକ୍ଷା ଆସୁଛି ଯେଉଁଠିକି ଚର୍ଚ୍ଚରେ ତାଳି ଏବଂ ବାଦ୍ୟକୁ ମନା କରାଯାଉଛି, ଏବଂ ଯଦି ଆମେ ତାଳି ଏବଂ ବାଦ୍ୟର ସହିତ ପ୍ରଭୁଙ୍କର ଗୌରବ କରିଛୁ, ତାର ଅର୍ଥ ଏହା ଅଟେ ତାହା ପ୍ରଭୁଙ୍କର ଗୌରବ ହେଉନାହିଁ, ତାହା ଶୈତାନର ଗୌରବ ହେଉଛି। ତେଣୁ କେଉଁଠି ଲେଖାଯାଇଛି ଭାଇ ନୂତନ ନିୟମରେ ଯେ ତାଳି ସହିତ ବାଦ୍ୟ ଆଉ ବାଦ୍ୟ ସହିତ ଗୀତ ମଧ୍ୟ ଗାଇ ପ୍ରଭୁଙ୍କ ପ୍ରଶଂସା କରାଯାଇପାରିବ? ଏହି ପ୍ରକାର କରନ୍ତୁ ନାହିଁ ବୋଲି ମଧ୍ୟ ଆମକୁ ଶିକ୍ଷା ଦିଆଯାଉଛି। ତେଣୁ ମୁଁ ବାଧ୍ୟ ହେଲି, ଆସିଲି, ରିସର୍ଚ୍ଚ କଲି ଏବଂ ମୁଁ ଆପଣମାନଙ୍କ ସଙ୍ଗରେ ଦୁଇଟି ପଦପର୍ବକୁ ଏକ୍ସପ୍ଲାନ୍ କରିବା ପାଇଁ ଯିବି। ଏକ୍ସପ୍ଲାନ୍ କରିବା ପୂର୍ବେ ମୁଁ କହିବା ପାଇଁ ଚାହେଁ ଯେ ଆଜି ଯେଉଁ ୱାର୍ସିପ୍ରେ ଆଉ ଚର୍ଚ୍ଚ ମାନଙ୍କରେ ଯେଉଁ ଗୀତ ତାଳି ପୁରା ଜୋର ଜୋର ସେ ବଜାଇକି ଜୋର ଜୋର ସେ କମ୍ପନ କରିକି ଯେଉଁ ପ୍ରକାର ଯେଉଁ ଡ୍ରାମା କରୁଛନ୍ତି ସେଟାକୁ ମୁଁ ସପୋର୍ଟ କରୁନାହିଁ, କିନ୍ତୁ ମୋର କହିବାର ଅର୍ଥ ଏହା ଅଟେ ଯେ ଅତି ସୁନ୍ଦର ଭାବରେ ଗୀତ ତାଳି ପୁଣି ବାଦ୍ୟର ସହିତ ଆମେ ପ୍ରଭୁଙ୍କୁ ଗୌରବ କରିପାରିବା ବାଇବଲ ଆମମାନଙ୍କୁ ଏହି ବିଷୟରେ ଅଥରିଟି ଦେଉଛି। ତ କୋର୍ଟ ଲେଖାଯାଇଛି ଯେ ସେଇ ଭାଇମାନେ କହୁଥିଲେ, ଯେଉଁ ଭାଇମାନେ ଶିକ୍ଷା ଦେଉଛନ୍ତି ଯେ ବାଇବଲରେ ନାହିଁ ଯେ ବାଦ୍ୟ ଏବଂ ତାଳି ବୁଝାଇ ପ୍ରଭୁଙ୍କୁ ପ୍ରଶଂସା କରିବା, ବାଇବଲରେ ନାହିଁ, ଆପଣ ଖାଲି ଗୀତ ଗାଇବେ। ଯଦି ପୁରାତନ ନିୟମର ଦାଉଦଙ୍କ ଲେଖନରୁ କିଛି ଯଦି ଦେଖାଇବା ତାହେଲେ ପୁରାତନ ନିୟମକୁ ସେମାନେ ରିଜେକ୍ଟ କରୁଛନ୍ତି, ଗୋଟେ ନୂତନ ନିୟମରେ କେଉଁଠି ଲେଖାଯାଇଛି ବୋଲି ସେମାନେ କହୁଛନ୍ତି। ତା ସହିତ ପଦ ପର୍ବ ଆଡ଼କୁ ଯିବା ତା ପୂର୍ବରୁ ଆଉ ଥରେ ମୁଁ କହିବା ପାଇଁ ଚାହେଁ, ଧ୍ୟାନ ଦେଇ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ ପଦ ପର୍ବ କଲସ୍ୟ 3:16 ପଦ ଆସନ୍ତୁ ପଢ଼ିବା। ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ, ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ ସ୍ତ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଏଠି ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛୁ ଯେ ଗୀତ ସ୍ତ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ଆଉ ଗୋଟେ ପଦକର ଦେଖିବା, ଏବିସିଏ ପୁସ୍ତକ 5:18-19 ପଦ, ଆଉ ଦ୍ରାକ୍ଷାରସରେ ମତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ ସ୍ତ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ, ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ଏହି ଦୁଇଟି ପଦପର୍ବ ଆମମାନଙ୍କୁ ଆଜ୍ଞା ଦେଉଅଛି ଯେ ଆମେ ଗୀତ ସହିତ ତାଳି ପୁଣି ବାଦ୍ୟ ବଜାଇ ପ୍ରଭୁଙ୍କ ଗୌରବ କରିପାରିବା। ତ ଏହାକୁ ମୁଁ ଇଂଲିଶରେ ବି ପଢ଼ିବାକୁ ଚାହିଁବି, ଯେହେତୁ ଆମେ ଇଂଲିଶରେ ଭଲସେ ବୁଝିପାରିବା। ଏପିସ ପୁସ୍ତକ 5:19 ପଦକୁ ମୁଁ ଇଂଲିଶରେ ପଢୁଛି, ଧ୍ୟାନ ଦେଇ ଶୁଣନ୍ତୁ। ସ୍ପିକିଂ ଟୁ ୟୋର୍ ସେଲ୍ଫ ଇନ୍ ସାମ୍ସ ଆଣ୍ଡ ହିମ୍ସ ଆଣ୍ଡ ସ୍ପିରିଚୁଆଲ ସଙ୍ଗସ୍, ସିଙ୍ଗିଂ ଆଣ୍ଡ ମେକିଂ ମେଲୋଡି ଇନ୍ ୟୋର୍ ହାର୍ଟ ଟୁ ଦ ଲର୍ଡ଼। ପ୍ରଭୁଙ୍କ ଲୋକମାନେ, ଏପିସିଓ 5:19 ଗୋଟେ ଶବ୍ଦ ଆସୁଛି ମେକିଂ ମେଲୋଡି, ଆଉ ମେକିଂ ମେଲୋଡିର ଅର୍ଥ ହେଉଛି ଗ୍ରୀକ୍ରେ ତାକୁ ସାଲ ବୋଲିକିନା କହିବେ। ସାଲ, ସାଲର ଅର୍ଥ ହେଉଛି ଟାଣିବା, ସ୍ପର୍ଶ କରି କମ୍ପନ ସୃଷ୍ଟି କରିବା, ବୀଣା ବାଦ୍ୟଯନ୍ତ୍ରକୁ କମ୍ପନ କରିବା। ତାର ଅର୍ଥ ଏହା ଅଟେ ଯେ ଆମେ ଇନ୍ଷ୍ଟ୍ରୁମେଣ୍ଟ ଅଥବା ବାଜା, ତାଳି, ବୀଣା, ହାରମୋନିୟମ ଆମେ ବଜାଇ ପାରିବା ଆଉ ପ୍ରଭୁଙ୍କ ପ୍ରଶଂସା କରିବା। ତା ସହିତ ଆଉ ଗୋଟେ ଶବ୍ଦ ଅଛି, ଲେଖା ହେଇଛି ସାମ୍ସ ଆଣ୍ଡ ହିମ୍ସ ଆଣ୍ଡ ସ୍ପିରିଚୁଆଲ ସଙ୍ଗସ୍, ତିନିଟା ବିଷୟ, ସାମ୍ସ, ହିମ୍ସ ଆଣ୍ଡ ସ୍ପିରିଚୁଆଲ ସଙ୍ଗସ୍। ସାମ୍ସ କ'ଣ ପ୍ରମୁଖ ଲୋକମାନେ, ସାମ୍ସର ଅର୍ଥ ହେଉଛି ତାଙ୍କ ଲାଟିନ୍ରେ ସାଲମସ୍ ବି ସାଲମସ୍ କହନ୍ତି, ପୁଣି ଗ୍ରୀକ୍ରେ ମଧ୍ୟ ତାକୁ ସାଲମସ୍ କହନ୍ତି, ସ୍ପେଲିଂ ହିଁ ଅଲଗା, ଲାଟିନ୍ରେ PSALMUS ସାଲମସ୍, ପୁଣି ଗ୍ରୀକ୍ରେ PSALMOS MUS ଆଣ୍ଡ MOS। ଆଉ ସାଲମସ୍ର ଅର୍ଥ ହେଉଛି ଟାଇମିଂ ଅଫ୍ ଏ ହାର୍ପ, ଅର୍ଥାତ୍ ବୀଣା ବଜାଇବା, ବାଦ୍ୟଯନ୍ତ୍ର ବଜାଇବା। ଅର୍ଥାତ୍ ଏହି ଜାଗାରେ ଆମେ ସମ୍ପୂର୍ଣ୍ଣ ଜାଣିପାରୁଛୁ ସାମ୍ସର ଅର୍ଥ ହେଉଛି ଯେ ଇନ୍ଷ୍ଟ୍ରୁମେଣ୍ଟ, କୌଣସି ପ୍ରକାରେ ବୀଣା
ବାଦ୍ୟ ମହୁରୀ ଯାହା ବି ବୋଝେ ପ୍ରଭୁଙ୍କର ଗୌରବ କରାଯାଇ ପାରିବ ବାଇବେଲ ଆମକୁ କ୍ଲିଅରଲି ଏଇ କଥା କହୁଛି ତ ଏଇଠୁ କେଉଁଠି ଏ ପ୍ରକାର ଶିକ୍ଷା ଆସୁଛି ଯେ ବାଇବଲରେ କେଉଁଠି ଲେଖାଯାଇଛି ଗୀତ ସହିତ ତାଳି ପୁଣି ବାଜା ବଜାଇବା ଦେଖାନ୍ତୁ ଦୁଇଟି ପଦକୁ ଭଲସେ ପଢ଼ନ୍ତୁ ପୁଣି ରିସର୍ଚ୍ଚ କରନ୍ତୁ ସତ୍ୟ କି ନାହିଁ ଜାଣିବା ପାଇଁ ତା ସହିତ ଆଉ ଗୋଟେ କଥା କହିବି ପ୍ରମୁଖ ଲୋକମାନେ ଯେ ତିନିଟା ବିଷୟ ସାମ୍ସ ହିମ୍ସ ଆଣ୍ଡ ସ୍ପିରିଚୁଆଲ ସଙ୍ଗସ୍ ଅର୍ଥାତ୍ ସାମ୍ସ ତମେ ବୁଝିପାରିଲୁ ଯେ ଗୀତ ସହିତ କିଛି ଇନ୍ଷ୍ଟ୍ରୁମେଣ୍ଟ କିଛି ବାଜା କିଛି ମହୁରୀ କିଛି ବୀଣା ବାଜିବ ହିମ୍ସର ଅର୍ଥ ହେଉଛି ଏ ପ୍ରକାର ଗୋଟେ ଗୀତ ଯେଉଁଠିକି ସମସ୍ତେ ମିଶିକି ସେ ଗୀତକୁ ଗାଆନ୍ତି ସେ ଗୀତରେ ହାରମୋନିୟମ ମଧ୍ୟ ବାଜେ ପୁଣି ସ୍ପିରିଚୁଆଲ ସଙ୍ଗ ଆତ୍ମିକ ଗୀତ ଆମେ ଗାଇ ପ୍ରଭୁଙ୍କ ଗୌରବ କରିପାରିବା ତେଣୁ ଏ ଯେଉଁ ଶିକ୍ଷା ଯାକ ଆସୁଛି ଯେ ମଣ୍ଡଳୀରେ ବାଜା ସହିତ ତାଳି ବନ୍ଦ କର ମୁଁ ଏଇ ବିଷୟକୁ ରିଜେକ୍ଟ କରେ ଯେ ଯୋଉ ଚର୍ଚ୍ଚରେ ଜୋର ଜୋର ସେ ତାଳି ବଜାନ୍ତି ଜୋର ଜୋର ସେ ବାଦ୍ୟ ବଜାନ୍ତି ଯେଉଁଠିକି ଗୀତ ଅଲଗା ବାଜା ଅଲଗା ତାଳି ଅଲଗା ଏବଂ ବିଶୃଙ୍ଖଳା ସୃଷ୍ଟି ହୋଇଯାଏ ସେମିତି ନାହିଁ କିନ୍ତୁ ଗୋଟିଏ ସୁନ୍ଦର ଭାବରେ ବାଜା ତାଳି ଏବଂ ଗୀତ ଦ୍ୱାରା ଆମେ ପ୍ରଭୁଙ୍କ ଗୌରବ କରିପାରିବା ବାଇବଲ ଆମକୁ ଅଥରିଟି ଦେଉଛି ତେଣୁ ଏଇ ଯେଉଁ ଶିକ୍ଷା ଠାରୁ ଟିକେ ସାବଧାନ ରହିବେ ବାଇବଲ ପଢ଼ିବେ ଏବଂ ଭ୍ରାନ୍ତ ଶିକ୍ଷକମାନଙ୍କୁ ଚିହ୍ନି ସେମାନଙ୍କୁ ଫଲୋ କରିବା ବନ୍ଦ କରିବେ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଜୟ ଯୀଶୁ